ନିଶ୍ଚିନ୍ତ ଭାବରେ ନିଆଳି ପାଇଁ ଏବଂ ଓଡ଼ିଶା ପାଇଁ ଭାରତ ପାଇଁ ଏଠାରେ ଗର୍ବର ବିଷୟ। ଆଜି ନିଆଳି ମାଟିର ସୁଯୋଗ୍ୟ ପୁତ୍ର ମହାପାତ୍ର ନୀଳନ ସାହୁଙ୍କ ସୁପୁତ୍ର ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କୁ ମରଣୋତ୍ତର ପଦ୍ମଶ୍ରୀ ଉପାଧିରେ ଭାରତ ସରକାର ଆଜି ତାଙ୍କୁ ଦେବା ପାଇଁ ସ୍ଥିର କରିଛନ୍ତି। ନିଶ୍ଚିନ୍ତ ଭାବରେ ଗର୍ବର ବିଷୟ। ସିଏ ଯେତେବେଳେ ସର୍ବଭାରତୀୟ ସ୍ତରରେ ବିମାନ ବନ୍ଦର ପ୍ରାଧିକରଣ ଅଧିକାରୀ ଥିଲେ, ସେତେବେଳେ ଓଡ଼ିଶାରେ ମଡ଼ର୍ଣ୍ଣ ମାତୃଣ୍ଠି ଶିକ୍ଷା ସେଣ୍ଟର ପାଇଁ କିଛି ଅନୁଦାନ 6 କୋଟି ଟଙ୍କା ଦେଇଥିଲେ, ସେଇଟା ଏବେ କାର୍ଯ୍ୟ ହେବାକୁ ଯାଉଛି। ଦ୍ୱିତୀୟରେ ଶିଳ୍ପ ସଚିବ ଥିଲାବେଳେ ଯେତେବେଳେ କରୋନାର ଦେଶର ଯେତେବେଳେ କରୋନାରେ ଅକ୍ସିଜେନ୍ ଅଭାବ ଥିଲା, ସେ ଅସୁସ୍ଥ ଅବସ୍ଥାରେ ସେ ଗୁରୁ ଦାୟିତ୍ୱକୁ ଲିଭାଉଥିବା ଅବସ୍ଥାରେ ଗଲା ବର୍ଷ କରୋନାରେ ତାଙ୍କର ଜୀବନ ଚାଲିଯାଇଥିଲା। ଭାରତ ସରକାର ତାଙ୍କର ତ୍ୟାଗକୁ ଆଖି ଆଗରେ ରଖି ଏ ଯେଉଁ ଉପାଧି ଦେଇଛନ୍ତି ପଦ୍ମଶ୍ରୀ ଉପାଧି, ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ଭାରତ ସରକାର। ନିଆଳି ଅଞ୍ଚଳ ପ୍ରତି ତଥା ଓଡ଼ିଶା ପ୍ରତି ଆଜି ଗୋଟିଏ ଶୁଭ ଦିନ ଏବଂ ଆମେ ଗୌରବ ଅନୁଭବ କରୁଛୁ। ଆମ ମାଟିର ବୀର ପୁତ୍ର ଏବଂ ପ୍ରଶାସକ, ଭାରତ ସରକାରଙ୍କ ଦ୍ୱାରା ପ୍ରଶଂସିତ ପ୍ରଶାସକ ଗୁରୁପ୍ରସାଦ ମହାପାତ୍ର ଆଜି ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଥିଲେ ବାସ୍ତବିକ ଜଣେ କର୍ମୀ, ପ୍ରଶାସକ, ଦକ୍ଷ ପ୍ରଶାସକ, ଯାହାକି ପ୍ରଧାନମନ୍ତ୍ରୀ ତା ଅନୁଭବ କରିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ଦେଶର ସେବା କରିବାରେ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଅବହେଳା କରିଦେଲେ। କୋଭିଡ଼ ବେଳେ କୋଭିଡ଼ର ପୀଡ଼ିତ କୋଟି କୋଟି ଜନତାଙ୍କର ସେବା କରି ନିଜ ପରିବାର, ନିଜର ସ୍ୱାସ୍ଥ୍ୟ ପ୍ରତି ସେ ସମୟ ଦେଇପାରିଲେ ନାହିଁ ଏବଂ ସେ କୋଭିଡ଼ରେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇଗଲେ। ଆମ ଅଞ୍ଚଳକୁ ସେ ବହୁତ ଭଲ ପାଉଥିଲେ, ଏ ଅଞ୍ଚଳର ଉନ୍ନତି ପାଇଁ ସେତେବେଳେ ଚିନ୍ତା କରୁଥିଲେ, କିନ୍ତୁ ସମୟ ପାରୁନଥିଲେ ଆସିବା ପାଇଁ। ଆମର ନିଆଳି ଡାକ୍ତରଖାନାର ଉନ୍ନତି ପାଇଁ ସେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯାହା ହେଉ, ତାଙ୍କର ଆତ୍ମଜ ଆଜି ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେବା ଯୋଗୁଁ ଆମ ଅଞ୍ଚଳବାସୀ ବିଶେଷ ଭାବରେ ଖୁସି। ସାମ୍ବାଦିକ ଏବଂ ଓକିଲ, ପ୍ରଶାସକ, ରାଜନେତା, କୃଷକ, ଶ୍ରମିକ, ଲେଖକ, ସାହିତ୍ୟିକ, ଏ ଅଞ୍ଚଳର ସମସ୍ତେ ଆଜି ଆନନ୍ଦରେ ବିଭୋର ହୋଇ ଉଠିଛନ୍ତି।